ଏ ମୋ ପିଠି ବେକ ଏରାଞ୍ଜେ କଣ୍ଡୁ ହେବା ଦ୍ୱାରା ମେଡ଼ିସିନ ଆମ ଜରପଡ଼ା ମେଡ଼ିକାଲରୁ ଖାଉଥିଲି, ଖାଏ ପୁଣି କମିଯାଏ, ପୁଣି ହେବା ଦ୍ୱାରା ଏଠିକି ଆସିଥିଲି ଆଉ ଏଇଠୁ ଆମ ଏ ଯାଗାକୁ ଆସିଛି ଆଉ। ଡାକ୍ତରକୁ ଦେଖେଇକି ସେ ଲେଖିଦେଲେ, ଏଠି ବଟିକା ଦେଲେ, ଆଣ୍ଠୁ ଯୋଡ଼ାକେ ନିମୁଟା ଚାଲି ହେଉନି, ମୁଣ୍ଡ ବୁଲଉଛି ଯେ ମୁଣ୍ଡ ବୁଲେଇଲା ବେଳକୁ ଗୋଡ଼ ଏମିତି ବିନ୍ଧୁଛି ଯେ ସମ୍ଭାଳି ହେଉନି। ମୋତେ ସ୍ୱାସ୍ଥ୍ୟ ସେବା ଶିବିରରେ ଦେଖେଇଲି, ତାପରେ ମୋର କମ୍ଫ ଶ୍ୱାସ ରୋଗ ହେଇଥିଲା, ତାପରେ ଡକ୍ଟର ମୋତେ ଦେଖେଇଲେ, ତାପରେ ରିପୋର୍ଟ ଅନୁସାରେ ଡକ୍ଟର ମେଡ଼ିସିନ ଲେଖିଦେଲେ, ମୋତେ ଟ୍ରିଟମେଣ୍ଟ କରି ଘରକୁ ଛାଡ଼ିଦେଲେ। ଆମ ଅଞ୍ଚଳ ତ ସ୍ୱାସ୍ଥ୍ୟ ସେବାରେ ବହୁତ ବିପର୍ଯ୍ୟସ୍ତ ଅଛି, ତେଣୁକରି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲୁ ଏକ ସ୍ୱାସ୍ଥ୍ୟ ଶିବିର ସେବା ଶିବିର କରିବା ପାଇଁ, ତେଣୁକରି ବିକାଶ ଫାଉଣ୍ଡେସନ ତରଫରୁ ଆଜି ଏକ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି ଏବଂ ବହୁ ସଂଖ୍ୟାରେ ବି ଲୋକ ଆସିଛନ୍ତି। ଏଠି ସ୍କିନ୍, ଡାଇବେଟିସ୍, ମେଡ଼ିସିନ୍, ଅର୍ଥୋପେଡ଼ିକ ବିଭିନ୍ନ ପ୍ରକାର ରୋଗ ଆଦିର ଦେଖାଯାଉଛି ଏବଂ ଲୋକମାନେ ସୁରୁଖୁରୁରେ ଦେଖେଇକି ସୁରୁଖୁରୁରେ ମଧ୍ୟ ଔଷଧ ନେଉଛନ୍ତି, ତେଣୁକରି ଆମ ତରଫରୁ ବିକାଶ ଫାଉଣ୍ଡେସନକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।